ଭାରତର ସମସ୍ୟା ଦୂର କରିବେ ବିରାଟ କୋହଲି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ। ତେବେ ସୂଚନା ଅନୁସାରେ ଦିନିକିଆ ବିଶ୍ୱକପ୍ 2023ରେ ଇଂଲଣ୍ଡ ସହିତ ଟିମ୍ ଇଣ୍ଡିଆର ପରବର୍ତ୍ତୀ ମୁକାବିଲା ଅକ୍ଟୋବର 29ରେ ଲକ୍ଷ୍ନୌର ଏକାନା କ୍ରିକେଟ ଷ୍ଟାଡିୟମରେ ହେବ। ତେବେ ମ୍ୟାଚ୍ ପୂର୍ବରୁ ଭାରତୀୟ ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ନେଟ୍ସରେ ବୋଲିଂ କରିବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଥିଲା। ତେବେ କୋହଲିଙ୍କ ବୋଲିଂ ଅଭ୍ୟାସ ମଧ୍ୟ ଏହାର ଅର୍ଥ ହୋଇପାରେ ଯେ ସେ ଇଂଲଣ୍ଡ ବିପକ୍ଷରେ ଭାରତୀୟ ଦଳ ପାଇଁ ଷଷ୍ଠ ବୋଲର ଭୂମିକାରେ ନଜର ଆସିପାରନ୍ତି। ତେବେ କାରଣ ଦଳର ଷଷ୍ଠ ବୋଲର ଭୂମିକାରେ ନିର୍ବାହ କରୁଥିବା ହାର୍ଦ୍ଦିକ ପାଣ୍ଡିଆ ଆହତ ଅଛନ୍ତି। ନେଟ୍ସରେ କୋହଲି ଶୁଭମ ଗିଲଙ୍କୁ ବୋଲିଂ କରୁଥିଲେ। ବାଂଲାଦେଶ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡିଆ ଆହତ ହୋଇଥିଲେ। ଏହାପରେ ରୋହିତ ଶର୍ମା ନେତୃତ୍ୱାଧୀନ ଟିମ୍ ଇଣ୍ଡିଆର ନ୍ୟୁଜିଲାଣ୍ଡ ବିପକ୍ଷ ପରବର୍ତ୍ତୀ ମ୍ୟାଚ୍ରେ ମାତ୍ର 5 ବୋଲର ସହ ପଡ଼ିଆକୁ ଓହ୍ଲାଇଥିଲେ। ଏଭଳି ପରିସ୍ଥିତିରେ ଇଂଲଣ୍ଡ ବିପକ୍ଷ ପରବର୍ତ୍ତୀ ମ୍ୟାଚ୍ରେ କୋହଲି ପାର୍ଟ ଟାଇମ୍ ଭାବରେ କିଛି ଓଭର ବୋଲିଂ କରିପାରିବେ। ତେବେ ବାଂଲାଦେଶ ବିପକ୍ଷରେ ବୋଲିଂ କରୁଥିବା ବେଳେ ହାର୍ଦ୍ଦିକ ପାଣ୍ଡିଆ ଆହତ ହୋଇଥିଲେ ଏବଂ ତାଙ୍କ ଓଭରରେ 3ଟି ବଲ୍ ବାକି ରହିଥିଲା, ଯାହାକି ବିରାଟ କୋହଲି ତାଙ୍କ ଓଭରର ଶେଷ କରିବାକୁ ବୋଲିଂ କରିଥିଲେ। ବ୍ୟୁରୋ ରିପୋର୍ଟ SK ନ୍ୟୁଜ୍ ଓଡ଼ିଆ କେ।